그리스도 모습 그림으로 비유하여 보리만에 이스라엘으로 아파노 너무 아름다운 부탁하에 암호하는 거니 꼬르고 아시겠다요. 아마 저도 이렇게 봐 불안한 धर्मशास्त्रରୁ ନୂତନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ପରମେଶ୍ୱର ଯେଉଁ ସମସ୍ତଙ୍କୁ ଆହ୍ୱାନ କଲେ ସେ ଡିମ୍ଡିମ ବଜାଇ ସେମାନଙ୍କୁ ଘରକୁ ଆସିନଥିଲେ, ସେ ଚିଠି ପଠାଇ ସେମାନଙ୍କୁ ଘରକୁ ଆସିନଥିଲେ, ସେ ବ୍ୟକ୍ତି ପଠାଇ ସେମାନଙ୍କୁ ଡାକିବାକୁ ଆସିନଥିଲେ। ପରମେଶ୍ୱରଙ୍କର ଆହ୍ୱାନ ଅଚାନକ ଏବଂ ହଠାତ୍ ଅପ୍ରସ୍ତୁତ ଅବସ୍ଥାରେ ପରମେଶ୍ୱର ମନୁଷ୍ୟଙ୍କୁ ଆହ୍ୱାନ କରନ୍ତି। ଅର୍ଥାତ୍ ଆଜିର ପ୍ରଥମ ପଠନରୁ ଆମେ ଶୁଣିଲୁ ପ୍ରବକ୍ତା ଏଲିଜା ସେ ତାଙ୍କର ସ୍ଥାନରେ ଆଉ ଜଣଙ୍କୁ ବାଛିବା ପାଇଁ ପରମେଶ୍ୱରଙ୍କ ଦ୍ୱାରା ପ୍ରେରଣା ପାଇ ସେ ପ୍ରେରିତ ହେଲେ। ଇତି ଅବସରରେ ଆମେ ଜାଣିବା ଦରକାର ଯେ ପରମେଶ୍ୱର ଏମିତିକା ଜଣେ ଲୋକଙ୍କୁ ଖୋଜନ୍ତି ଯେ ସେ ବହୁତ ଉଚ୍ଚା ହୋଇଥିବ, ବହୁତ ଶିକ୍ଷିତ ହୋଇଥିବ, ବହୁତ ଡିଗ୍ରୀ ଥିବ, ବହୁତ ଧନ ସମ୍ପତ୍ତି ଥିବ, ବହୁତ ସ୍ମାର୍ଟ ଥିବ, ବହୁତ ଶକ୍ତିଶାଳୀ ଥିବ। ସେହିଭଳି ଲୋକଙ୍କୁ ପରମେଶ୍ୱର ଖୋଜିଲେ ନାହିଁ। ପରମେଶ୍ୱର ବୁଦ୍ଧିହୀନଙ୍କୁ ଖୋଜିବେ ପରମେଶ୍ୱର ନିଜର ବୁଦ୍ଧି ପ୍ରକାଶ କରିବା ପାଇଁ, ପରମେଶ୍ୱର ଶକ୍ତିହୀନଙ୍କୁ ଖୋଜିବେ ତାହାଙ୍କର ଶକ୍ତି ପ୍ରକାଶ କରିବା ପାଇଁ, ପରମେଶ୍ୱର ଅଜ୍ଞାନୀଙ୍କୁ ବାଛିଲେ ତାହାଙ୍କର ନିଜ ଜ୍ଞାନ ପ୍ରକାଶ କରିବା ପାଇଁ। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ ଆଜିର ପ୍ରଥମ ପ୍ରଶ୍ନ ଆମେ ଶୁଣିଲୁ ପ୍ରବକ୍ତା ଏଲିଜା ଜଣେ କର୍ମରତ ଯୁବକଙ୍କ ନିକଟକୁ ଗଲେ। ସେ ଯୁବକ ଶୋଇନଥିଲେ, ସେ କ୍ଷେତରେ କାମ କରୁଥିଲେ। କ୍ଷେତରେ କାମ କରିବା ସମୟରେ ଅର୍ଥାତ୍ ସେ ଚାଷ କରିବା ସମୟରେ ବାର ହଳର ମଧ୍ୟରେ ଏଗାର ଜଣଙ୍କ ପଛରେ ପ୍ରବକ୍ତା ଏଲିସା ସେ ଚାଷ କରୁଥାନ୍ତି। ଇତି ଅବସରରେ ପ୍ରବକ୍ତା ଏଲିଜା ତାହାଙ୍କର ଉତ୍ତରୀୟ ବସ୍ତ୍ର ସେ ଫିଙ୍ଗିଲେ, ଫିଙ୍ଗିବା ପରେ ସେହି ବସ୍ତ୍ର ଏଲିସାଙ୍କ ଦେହକୁ ଆବୃତ କଲା। ପୁଣି ପ୍ରବକ୍ତା ଏଲିଜା ତାଙ୍କୁ କହିଲେ ଯେ ତୁମେ ମୋର ଅନୁସରଣ କର। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ ସେ ଯୁବକ ପ୍ରବକ୍ତା ଏଲିଜାଙ୍କୁ କହିଲେ ଯେ ମୋର ପିତାମାତାଙ୍କୁ ଚୁମ୍ବନ କରି ଆପଣଙ୍କର ଅନୁସରଣ କରିବାକୁ ମୋତେ ଅନୁମତି ଦିଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ ଯେଉଁମାନେ ପରମେଶ୍ୱରଙ୍କର ଅନୁସରଣ କରିବେ ସେମାନେ ପୃଥିବୀରେ ବିଦାୟ ନେବା ବା ବିଦାୟ ସଭା କରିବା ବା ଆଡ଼ମ୍ବରପୂର୍ଣ୍ଣ ଭାବେ ପିତାମାତାଙ୍କୁ ଟାଟା ବାଏ ବାଏ ଗୁଡ୍ ବାଏ କହିବା ପ୍ରଭୁ ଚାହାନ୍ତି ନାହିଁ। ତେବେ ପ୍ରବକ୍ତା ଏଲିଜା କହିଲେ ଯେ ନା, ସେ ତାଙ୍କୁ କହିଲେ ତୁମେ ପ୍ରତ୍ୟାବର୍ତ୍ତନ କର, ମୁଁ ତୁମ୍ଭ ପ୍ରତି କ'ଣ କରିଛି ତୁମେ ବୁଝ, ତୁମେ ଜାଣ, ତୁମେ ଅନୁଭବ କର ଏବଂ ତୁମେ ପ୍ରତ୍ୟାବର୍ତ୍ତନ କର। ସେହି ଚାଷ କ୍ଷେତ୍ରରୁ ସେ ନିଜର ଦୁଇଟି ବଳଦକୁ ସେ ହତ୍ୟା କଲେ, ମାରିଲେ ଏବଂ ନିଜର ବଳଦର ଜୁଆଳିକୁ ସେ କାଟିଲେ। କାଟିବା ପରେ ଯେଉଁ ଏଗାର ଜଣ ଚାଷୀମାନେ ଥିଲେ ସେମାନଙ୍କୁ ସେ କ'ଣ କଲେ, ଭୋଜି କରି ଖାଇବାକୁ ଦେଲେ। ତତ୍ପରେ ସେ ପ୍ରବକ୍ତା ଏଲିଜାଙ୍କର ଅନୁସରଣ କଲେ ଏବଂ ସେହିଦିନଠାରୁ ସେ ତାହାଙ୍କର ପରିଚର୍ଯ୍ୟା କଲେ, ପରିଚର୍ଯ୍ୟା କଲେ। ଅର୍ଥାତ୍ ଆଜ୍ଞା ବହତା ନଥିଲେ ଆମେମାନେ କେବେ ହେଲେ ପ୍ରଭୁଙ୍କର ଅନୁସରଣ କରିପାରିବା ନାହିଁ, ଆଜ୍ଞା ବହତା। ତେଣୁ ଈଶ୍ୱର ଏମିତିକା ବ୍ୟକ୍ତିମାନଙ୍କୁ ମାନେ ଆହ୍ୱାନ କରନ୍ତି ଯେଉଁମାନେ ନମ୍ର ଆଉ ଏବଂ ଯେଉଁମାନେ ଆଜ୍ଞା ବହ।
ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଯଦି ନମ୍ର ନ ହେବା, ଆମେମାନେ କେବେ ହେଲେ ଈଶ୍ୱରଙ୍କର ଆଜ୍ଞା ପାଳନ କରିପାରିବା ନାହିଁ। ଅର୍ଥାତ୍ ଯେଉଁମାନେ ମଣ୍ଡଳୀରେ ବିଦ୍ରୋହ କରନ୍ତି, ଯେଉଁମାନେ ମଣ୍ଡଳୀରେ ମାନେ ବିଦ୍ରୂପ କରନ୍ତି, ଯେଉଁମାନେ ମଣ୍ଡଳୀରେ କଳହ ସୃଷ୍ଟି କରନ୍ତି, ଯେଉଁମାନେ ବୋମ୍ ଫୁଟାନ୍ତି, ଯେଉଁମାନେ କାତି କୁରାଡ଼ି ଧରନ୍ତି, ଯେଉଁମାନେ ଖଣ୍ଡା ଧରନ୍ତି, ଯେଉଁମାନେ ଷଡ଼ଯନ୍ତ୍ର କରନ୍ତି, ଯେଉଁମାନେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି, ଯେଉଁମାନେ ବିଭାଜନ ସୃଷ୍ଟି କରନ୍ତି, ଯେଉଁମାନେ ପରମେଶ୍ୱରଙ୍କ ସହିତ ସଂଯୁକ୍ତ ରହନ୍ତି ନାହିଁ, ସେମାନେ ପରମେଶ୍ୱରଙ୍କ ବିରୋଧରେ, ମଣ୍ଡଳୀ ବିରୋଧରେ, ବ୍ୟକ୍ତି ବିରୋଧରେ ସେମାନେ ଯାଆନ୍ତି। ଅର୍ଥାତ୍ ଯେଉଁମାନେ ଜୀବନରେ ଈଶ୍ୱରଙ୍କର ଆଜ୍ଞା ପ୍ରତି ଆଜ୍ଞାଭତା ପ୍ରକାଶ କରନ୍ତି ନାହିଁ, ସେମାନେ ଈଶ୍ୱରଙ୍କ ସହିତ ସଂଯୁକ୍ତ ନୁହନ୍ତି। ଅର୍ଥାତ୍ ଆଜ୍ଞାବହତା ସ୍ୱୀକାର କରିବା ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଥାଉ, ଈଶ୍ୱରଙ୍କର ଇଚ୍ଛା ପାଳନ କରିଥାଉ। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ମଧ୍ୟ କହିଲେ, ଆମେ ଯଦି ପଢ଼ିବା ଲୋକଲିଖିତ ସୁସମାଚାର 11:27 ପଦରେ ସେ କହିଲେ, ମୋର ପିତାମାତା ଭାଇ ଭଉଣୀ ମାନେ କିଏ? ଯୀଶୁ କହିଲେ ଯେ ଯେଉଁମାନେ ମୋର ଆଜ୍ଞା ମୋର ବାକ୍ୟ ଶ୍ରବଣ କରନ୍ତି ଏବଂ ତାହା ପାଳନ କରନ୍ତି। ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ଆମେ ଯଦି ପଢ଼ିବା ମାନେ ମାଥିଲିକ ସୁସମାଚାର 7:21 ପଦରେ, ତୁମେମାନେ ଯଦି କେବଳ ପ୍ରଭୁ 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 କହିଲେ ତୁମେମାନେ ପରିତ୍ରାଣ ପାଇବ ନାହିଁ, କିନ୍ତୁ ଯେଉଁମାନେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରନ୍ତି ସେମାନେ ପରିତ୍ରାଣ ପାଇବେ। ତେବେ ପରମେଶ୍ୱର ବା ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଆମ ଜୀବନରେ କ'ଣ? ଭାଙ୍ଗିବା, ନଷ୍ଟ କରିବା, ବିଚ୍ଛିନ୍ନତା କରିବା, ଛିନ୍ଭିନ୍ କରିବା, ଅନ୍ୟମାନଙ୍କୁ ଆକ୍ରମଣ କରିବା, ବିଭିନ୍ନତା ସୃଷ୍ଟି କରିବା, ଭିନ୍ନତା ସୃଷ୍ଟି କରିବା, ସମସ୍ୟା ସୃଷ୍ଟି କରିବା, ଦ୍ୱନ୍ଦ୍ୱ ସୃଷ୍ଟି କରିବା, କଳହ ସୃଷ୍ଟି କରିବା, କ୍ଷତି କରିବା, ସମାଲୋଚନା କରିବା, ପରମେଶ୍ୱରଙ୍କର ଇଚ୍ଛା କି? ତାହା ପରମେଶ୍ୱରଙ୍କର ଇଚ୍ଛା ନୁହଁ, ସୈତାନର ଇଚ୍ଛା, ତାହା ସୈତାନର ଇଚ୍ଛା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ବିଶେଷ ଭାବେ ଜାଣିବା ଦରକାର ଯେ ପରମେଶ୍ୱରଙ୍କର ଇଚ୍ଛା ମୋ ଜୀବନରେ କ'ଣ, ମୋ ଜୀବନରେ ପରମେଶ୍ୱରଙ୍କର ଇଚ୍ଛା କ'ଣ, ତାହା ଜାଣିବା ପାଇଁ ଆମମାନଙ୍କୁ ବହୁତ ଆବଶ୍ୟକ ରହିଛି। ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆମମାନଙ୍କୁ ବଞ୍ଚିବାର ଆବଶ୍ୟକତା ରହିଛି। ତେଣୁ ଆଜିର ପ୍ରଥମ ପଠନରୁ ଆମେ ଶୁଣିବାକୁ ପାଇଲୁ ଯେ କେମିତି ପରମେଶ୍ୱରଙ୍କର ଆହ୍ୱାନ ଆମମାନଙ୍କ ଜୀବନରେ ଆସେ। ପରମେଶ୍ୱରଙ୍କର ଆହ୍ୱାନ ଅଚାନକ ଏବଂ ହଠାତ୍ ଆମମାନଙ୍କ ଜୀବନରେ ଆସିବ, କିନ୍ତୁ ଆମେ ସଜାଗ ରହିବା ଦରକାର, ଉଜାଗର ରହିବା ଦରକାର, ତତ୍ପର ରହିବା ଦରକାର ଏବଂ ସମସ୍ତ ସମୟରେ ପ୍ରସ୍ତୁତ ରହିବା ଦରକାର ପରମେଶ୍ୱରଙ୍କ ଆହ୍ୱାନକୁ ଉତ୍ତର ଦେବା ପାଇଁ, ପରମେଶ୍ୱରଙ୍କ ଆହ୍ୱାନକୁ ଗ୍ରହଣ କରିବା ପାଇଁ ଏବଂ ପରମେଶ୍ୱରଙ୍କର ଆହ୍ୱାନରେ ବଞ୍ଚିବା ପାଇଁ, ପରମେଶ୍ୱରଙ୍କର ଆହ୍ୱାନରେ ଚାଲିବା ପାଇଁ। ଏବଂ ପରମେଶ୍ୱରଙ୍କର ଆହ୍ୱାନ ଆମମାନଙ୍କ ଜୀବନରେ କ'ଣ? ଆଜିର ସୁସମାଚାର ମାନେ ଶୁଣିଲୁ, ଆଜିର ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ କହୁଛନ୍ତି ଯେ ଈଶ୍ୱରଙ୍କର ରାଜ୍ୟ ପ୍ରତିଷ୍ଠିତ ହୋଇଛି ଯୀଶୁଙ୍କ ଦ୍ୱାରା, ଏବଂ ସେହି ପ୍ରତିଷ୍ଠିତ ଈଶ୍ୱରଙ୍କ ରାଜ୍ୟରେ ତାହାଙ୍କର ସୁସମାଚାର ଘୋଷଣା କରିବା ହେଉଛି ପ୍ରାଧାନ୍ୟ, ପ୍ରାଥମିକ ଏବଂ ସର୍ବଶ୍ରେଷ୍ଠ ଦାୟିତ୍ୱ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ତେବେ ଆଜିର ଦ୍ୱିତୀୟ ପ୍ରଶ୍ନ ଆମେ ଶୁଣିଲୁ, ତୁମେ ସ୍ୱାଧୀନତାକୁ ଆବୃତ ହେଲ, ଆମମାନଙ୍କୁ ସ୍ୱାଧୀନତା ମିଳିଲା କ୍ଷତି କରିବା ପାଇଁ ନାହିଁ, ଆମେମାନେ ସ୍ୱାଧୀନ ଅନ୍ୟମାନଙ୍କ ଚକ୍ଷୁରେ ଲୋଭ ସୃଷ୍ଟି କରିବା ପାଇଁ ନାହିଁ, ଅନ୍ୟମାନଙ୍କ ହୃଦୟରେ ଦୁଃଖ ସୃଷ୍ଟି କରିବା ପାଇଁ ନାହିଁ ଏବଂ ଝଡ଼ଫଙ୍ଗା ସୃଷ୍ଟି କରିବା ପାଇଁ ନାହିଁ, କିନ୍ତୁ ଆମେମାନେ ସ୍ୱାଧୀନ ପରସ୍ପରକୁ ପ୍ରେମ କରିବା ପାଇଁ, ପରସ୍ପରକୁ ସେବା କରିବା ପାଇଁ, ପରସ୍ପରକୁ ସାହାଯ୍ୟ କରିବା ପାଇଁ, ପରସ୍ପରର ଉପକାର କରିବା ପାଇଁ, ଏକତାରେ ବଞ୍ଚିବା ପାଇଁ, ବିଶ୍ୱାସରେ ବଞ୍ଚିବା ପାଇଁ, ଆଦର୍ଶ